বিলাই স্বাগতম আজ্যা চতুর্থ শ্রেণী সাহিত্য কলিকা বহির পাঠ 12 কৰি দিও মতে সাই পদ্ধতিৰ অভ্যাস প্ৰশ্ন উত্তৰ দেখ দেখো পাঠ্য পুস্তকস্থ অভ্যাস প্ৰশ্ন ক 1 নম্বৰ ক দেখ কবি झমকালিয়া বৰ গছ নহৈ কেউ গছ হেবা কু চাইচন্তি ও কহে କବି ଝଙ୍କାଳିଆ ବରଗଛଟିଏ ନହୋଇ ଛୋଟ ତୁଳସୀ ଗଛଟିଏ ହେବାକୁ ଚାହିଁଛନ୍ତି କାରଣ ଏହା ଦ୍ୱାରା ମାଟି ଚଉରାରେ ରହି ଦାଣ୍ଡ ଗଣାରେ ସେ ସଭା ପାଉଥିବେ ଦିଅଙ୍କ ପାଖରେ ପ୍ରତିଦିନ ଲାଗି ହେଉଥିବେ ଓ ସମସ୍ତଙ୍କଠାରୁ ଆଦର ଯତ୍ନ ପାଉଥିବେ ଖକୁ ଦେଖ তুচী গছৰ আপকাৰিতা ৰসী এক ঔষধীয় বৃক্ষ ভাৱে পৰিচিত তুলসী পত্ৰৰ ৰসসহ মৌমিশাই থণ্ডা ৰোগৰ ঔষধভাৱে ব্যৱহাৰ কৰা যায় তুসী মূলৰে গংগা থাকি ওলৰে দেৱতা মানে বাচকৰ বুলি আমাৰ বিশ্বাস ৰ ତେଣୁ ଏହା ଆମ ମନରେ ପବିତ୍ର ଭାବନା ସୃଷ୍ଟି କରି ମାନସିକ ଶାନ୍ତି ଦିଏ କବୁ ଦେଖ କବି କାହିଁକି ମହୁମାଛିଟିଏ ହେବାକୁ ଚାହିଁଛନ୍ତି ମହୁମାଛି ଛୋଟ ଜୀବଟିଏ ହେଲେ ମଧ୍ୟ ଫୁଲରୁ ମହୁ ସଂଗ୍ରହ କରିଥାଏ ସେହି ମହୁକୁ ନିଜର ଫେଣାରେ ସେ ସାଇତି ରଖିଥାଏ ତାହାକୁ ପରର ହିତ ଲାଗି ବାଣ୍ଟିଦିଏ ତେଣୁ କବି ସେହିପରି ନିଜ ପାଖରେ ଥିବା ଭଲ ଗୁଣକୁ ଅନ୍ୟକୁ ବାଣ୍ଟି ଦେଇ ଜଗତକୁ ବନ୍ଧୁ କରିବାକୁ ଇଚ୍ଛା କରିଛନ୍ତି ତେଣୁ ସେ ମହୁମାଛିଟିଏ ହେବାକୁ ଇଚ୍ଛା କରିଛନ୍ତି ଘକୁ ଦେଖ ମହୁମାଛିଟିଏ ମହୁମାଛିଟିଏ ଆମର କି ଉପକାର କରେ ମହୁମାଛିଟିଏ ଫୁଲରୁ ମହୁ ସଂଗ୍ରହ କରି ଆମର ମଙ୍ଗଳ ପାଇଁ ନିଜର ଫେଣାରେ ସାଇତି ରଖେ ଫୁଲରୁ ଫୁଲକୁ ଉଡ଼ି ବୁଲିବା ଦ୍ୱାରା ସେ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ ମୁହଁକୁ ଦେଖ ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ପଳାଶ ଫୁଲ ଆକାରରେ ବଡ଼ ଓ ଦେଖିବାକୁ ଖୁବ୍ ମନଲୋଭା ଅଟେ ମାତ୍ର ତାହାର ବାସ୍ନା ନଥିବାରୁ কাহৰ পায় নাই অন্পক্ষ গংগিউী ফুলটি আকাৰৰে ছট তাৰ মধুৰ মহকৰে সেই জনমনক হৰণ কৰি নিয়ে চতুৰ্দি মহকাই দিয়ে পৰাশ ফুলৰ জীৱন কা দীৰ্ঘ হলা বেলেগ গংগিউডি ফুলৰ জীৱন কা খুব অলপ সেই সঞ্জৰে ফুটি সকাু ঝি পি থাকে ଯୋଗ ଦେଖ କବି ସମୁଦ୍ର ନହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି କବି ସମୁଦ୍ର ନହୋଇ ଝରଣାଟିଏ ହେବାକୁ ପସନ୍ଦ କରିଛନ୍ତି କାରଣ ସମୁଦ୍ର ବିଶାଳ ହେଲେ ମଧ୍ୟ ତା'ର ଜଳ ଲୁଣିଆ ଯୋଗୁଁ କାହାରି କାମରେ ଆସେନାହିଁ ଅଥଚ ଟିକିଏ ଝରଣାଟି ଆକାରରେ ଛୋଟ ହେଲେ ମଧ୍ୟ ନିଜର ମଧୁର ତଥା ସୁଶୀତଳ ଜଳ ବାଣ୍ଟି ଦେଇ ଜନମନକୁ ସନ୍ତୁଷ୍ଟ କରିଥାଏ ତେଣୁ କବି ଝରଣାଟିଏ ହୋଇ ଅନ୍ୟର ଉପକାର ଜୀବନର ବ୍ରତ କରିବାକୁ ଚାହିଁଛନ୍ତି ଦୁଇ ନମ୍ବରକୁ ଦେଖ ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ ପ୍ରଶ୍ନକୁ ଦେଖ ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ ଉତ୍ତର ହେଉଛି କବି ଛୋଟ ତୁଳସୀ ଗଛଟିଏ ହୋଇ মাটি চৌরার সভা পাইবে ও দিওক পাখরে লাগি হেবে ছোট মৌমাছিটি হই মধু বাঁটবে ও জগৎকু বন্ধু করবে ছোট গঙ্গশিউি ফুলটে হই। আপনার মধুর বাসনারে চতুর্দিগুক মহকাই দেবে টিকি ঝরণাটিয়ে হয়ে কুড়ুকুড়ু গীত গাইবে ও মধুর শীতল দেই জনমন শান্তি দেবে ছোট মাটি দ্বীপটিয়ে হয়ে অন্ধারের আলোক দেবে এই কবিতাটিরে কবি এসব হওয়া চম্বর কিনবর কত্তম্ভে থাক শব্দ সহ খম্ভরে কেউ শব্দর সম্পর্ক অছি পাখ ঘরে লেখা ক স্তম্ভ খস্তম্ভ ଦେଖ କସ୍ତମ୍ଭରେ କ'ଣ ଅଛି ଝଙ୍କାଳିଆ ମନୋହର ସୁବିଶାଳ ମନଲୋଭା ଖସ୍ତମ୍ବରେ ଅଛି ପଳାଶ ଫୁଲ ପୁନେଇ ଜହ୍ନ ସାଗର ବରଗଛ ଚଉରା ଆମେ ପଢ଼ିଛେ ଆଗରୁ ଦେଖ ଝଙ୍କାଳିଆ ବରଗଛ ମନୋହର ପଳାସ ଫୁଲ ସୁବିଶାଳ ସାଗର ମନଲୋଭା ପୁନେଇ ଜହ୍ନ ଚାରି ନମ୍ବରକୁ ଦେଖ ପିଲେ ସରଳ ଭାଷାରେ ବୁଝାଇ ଲେଖିବା ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଟାଇ ହସ ହରେ ଜନ ମନ ମଧୁର ମହକେ ଚହଟାଇ ଚଉପାସ ଉତ୍ତର ଦେଖ ସଞ୍ଜରେ ଫୁଟି ଡର ଡର ଚଉପାଶ ଉକ୍ତ ପଦ୍ୟାଂଶଟି କବି ବଟକୃଷ୍ଣ ସ୍ୱାଇଁଙ୍କ ଲିଖିତ କରିଦିଅ ମତେ ସ୍ୱାଇଁ କବିତାରୁ ଗୃହୀତ ଏଠାରେ କବି ଗଙ୍ଗଶିଉଳି ଫୁଲର ସୁଗୁଣ ସମ୍ପର୍କରେ ଆଲୋକପାତ କରିଛନ୍ତି କବି ପୃଥିବୀରେ ଥିବା ବଡ଼ ବସ୍ତୁ ନ ହୋଇ ଛୋଟିଆ ବସ୍ତୁଟିଏ ହେବାକୁ ଚାହିଁଛନ୍ତି ସେହି ଛୋଟ ମଧ୍ୟରେ ସେ ନିଜର ମହତ୍ଵକୁ ପ୍ରକାଶ କରିବାକୁ ଇଚ୍ଛା କରିଛନ୍ତି ଗୋଟିଏ ଫୁଲର ଉଦାହରଣ ମାଧ୍ୟମରେ ନିଜର ଆଦର୍ଶକୁ ସେ ପ୍ରକାଶ କରିଛନ୍ତି ସୁନ୍ଦର ମନୋହର ବଡ଼ ପଳାଶ ଫୁଲ ହୋଇ ଅନାଦର ପାଇବାକୁ ସେ ଚାହିଁ ନାହାନ୍ତି ବରଂ ଟିକି ଗଙ୍ଗଶିଉଳି ଫୁଲଟିଏ ଦେବାକୁ ସେ ଇଚ୍ଛା କରିଛନ୍ତି ସଞ୍ଜରେ ଫୁଟି ସକାଳକୁ ପଛେ ଝଡ଼ି ପଡ଼ିବେ ମାତ୍ର ଆପଣାର ମଧୁର ମହକରେ ଚତୁର୍ଦିଗକୁ ମହକାଇ ଦେବେ ଓ ଜନମନ ହରଣ କରିନେବେ ବାସ୍ତବରେ କବିଙ୍କର ଏହି ଇଚ୍ଛା ମହତ୍ ଅଟେ ପାଞ୍ଚ ନମ୍ବରରୁ ଦେଖ ନ ଗଲେ ପଛେ ନ ଖାଇଲେ ପଛେ ନ ଦେଲେ ପଛେ ନ ଆସିଲେ ପଛେ ଏହି ବାକ୍ୟାଂଶୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କରିବା ଉଦାହରଣ ମୋତେ ହାତୀଟିଏ ନ କଲେ ପଛେ ନାହିଁ ଗୋଟିଏ ମହୁମାଛି କରିଦିଅ ସେମିତି ନ ଗଲେ ପଛେ ରାମ ପୁରୀ ନ ଗଲେ ପଛେ ନାହିଁ ଠାକୁରଙ୍କୁ ଡାକୁ ନ ଖାଇଲେ ପଛେ ହରି କ୍ଷୀରି ନ ଖାଇଲେ ପଛେ ନାହିଁ ପୁରୀ ଖାଉ ନ ଦେଲେ ପଛେ ପୁଅ ଟଙ୍କା ନ ଦେଲେ ପଛେ ନାହିଁ ଟିକେ ପଚାରୁ ନ ଆସିଲେ ପଛେ ଲିପି ନ ଆସିଲେ ପଛେ ନାହିଁ ହେଲେ କାମଟି କରୁ ଛଅ ନମ୍ବରକୁ ଦେଖ ଛଅ ନମ୍ବରକୁ ଦେଖ ପିଲେ ପଦ୍ୟଟିକୁ ପଢ଼ି ଶବ୍ଦଗୁଡ଼ିକର ଅର୍ଥ ଲେଖିବା ଦେଖ ମନୋହର ମନୋହରର ଅର୍ଥ ହେଉଛି ସୁନ୍ଦର ମହକାଇ ବାସ୍ନା ପ୍ରସାରିତ କରି ଦିବାିଶି ଦିନରାତି ଗିରିବନ ପାହାଡ଼ ଓବଣ ସୁବିଶାଳ ଖୁବ୍ ବଡ଼ ମନଲୋଭା ମନରେ ଲୋଭ ସୃଷ୍ଟି କରୁଥିବା ଗୁଣୁ ଗୁଣୁ ସାତ ନମ୍ବରକୁ ଦେଖ ବିଲେ ଗୁଣୁ ଗୁଣୁ ପରି ପାଞ୍ଚଟି ଯୋଡ଼ା ଶବ୍ଦ ଲେଖିବା ଯେମିତି ଝୁଣୁଝୁଣୁ ଟୁବୁଟୁବୁ ଟୁକୁ ଟୁକୁ କୁଳୁ କୁଳୁ ସୁଲୁ ସୁଲୁ ସେମିତି ଆଠ ନମ୍ବରକୁ ଦେଖ তলে দিয়ে যাই কথাগুড়ি যে ঠিক তা পাখে ঠিক চিহ্ন এবং যেটি ভুল তা পাখে ভুল চিহ্ন দিও এখানে কবি বরগছটিয়ে হওয়া চাহিদা ঠিক না ভুল ভুল নয় কি হোচি ঝরণাটিয়ে শীতল মধুর জল দান করে ঠিক গঙ্গ গঙ্গশিউি ফুল সকালে ফুটি সঞ্জরে যায় সঞ্জরে ঝড় যায় ভুল কবি পড়াশ ফুল গঙ্গ নহ গঙ্গশিউি ফুলুল হওয়া চাহিচ্ছা ঠিক মৌমা জগতক বন্ধি কৰি থাকে ঠিক পলাশ ফুলৰ ভাল বাছনা থায় ভুল আমি সমস্তে পৰপাই কাম কৰা উচিত ঠিক আমি তাৰপৰা দেখ সাত নম্বৰ কু গোটেই চিত্ৰ দিয়া যায় উপৰ চিত্ৰটে দেখি চাৰি ধাড়ীৰে এক কবিধিতা লেখ পৰ যা পতি হ্ৰসৰে বছি ফুলৰ উপৰে সুন্দৰ তাৰ ডেনা দুই মনকু কি নি